ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରନ୍ତୁନି କୌଣସି ରାଜନୈତିକ ଭିଡ଼ିଓ ନେଇ। ଆଜ୍ଞା ଆପଣମାନେ ଏଇ କିଛି ଦିନ ହେବ ଦେଖିଥିବେ ଗୋଟେ ଆଦିବାସୀ ଛାତ୍ରର ମୃତ୍ୟୁକୁ ନେଇକି କିମ୍ସ କି ବଦନାମ କରାଯାଉଛି ବୋଲି କିମ୍ସ କର୍ତ୍ତୃପକ୍ଷ କହୁଥିଲେ, କିନ୍ତୁ ବାସ୍ତବ ସତଟା ହେଲା ସେ ପିଲାକୁ ତଣ୍ଟି ଚିପିକି ଆଜ୍ଞା ହତ୍ୟା କରାଯାଇଛି। 11 ଜଣ କାଲି ଆରେଷ୍ଟ ହେଇଛନ୍ତି। ସବୁଠୁ ଦୁଃଖର ବିଷୟ ଆଜ୍ଞା 7ଟା ଡାକ୍ତର ଆରେଷ୍ଟ ହେଇଛନ୍ତି। ଆପଣମାନେ କାହାକୁ ଭରସା କରିବେ? ଗୋଟେ ଆଦିବାସୀ ଛାତ୍ର ତାର ଦାରିଦ୍ରତା ଯୋଗୁଁ ତା ଅଭିଭାବକ ମାନେ କେତେ ଆଶା କରିକି ହଷ୍ଟେଲକୁ ପଠାଇଥିଲେ, କିନ୍ତୁ ଆକ୍ଚୁଆଲି ବାସ୍ତବରେ ତା ଭିତରେ ଚାଲୁଛି କ'ଣ? ଆଜ୍ଞା ଖାଲି କିମ୍ସ ନୁହଁ, ଆପଣ କିଟ୍ର ବି କେଳାଙ୍କାରେ ଦେଖିଥିବେ। ତିନିଟା ନେପାଳୀ ଛାତ୍ରଠୁ ଆରମ୍ଭ କରିକି ସେମାନେ ଆତ୍ମହତ୍ୟା କରିଛନ୍ତି କି ହତ୍ୟା ହେଇଛି, ସେ ତଦନ୍ତ ବି ଅଧା ବାଟରେ ରହିଗଲା। ଏପଟୁ ଆପଣ ଚିନ୍ତା କରନ୍ତୁ ଶିକ୍ଷା ଅନୁଷ୍ଠାନ ନାଁରେ ଏଠି କୋଉ ପ୍ରକାର ଧନ୍ଦା ଚାଲୁଛି। ଆଜ୍ଞା ଆ ପୂର୍ବରୁ ବି ଆମେ କହିଛୁ, ଆଉ ବହୁତ ଲୋକ ଆମେ ଶୁଣନ୍ତୁ ଆଜ୍ଞା, ଆମେ କୌଣସି ଶିକ୍ଷା ଅନୁଷ୍ଠାନକୁ ବଦନାମ କରିବାକୁ ଚାହୁଁନୁ, କିନ୍ତୁ ଶିକ୍ଷା ଅନୁଷ୍ଠାନ ନାଁରେ ବେପାର ନ ଚାଲୁ। ଆଜ୍ଞା ତା ଭିତରେ ମର୍ଡର ହେଉଛି। ଆଜ୍ଞା ଏପଟୁ ଚିନ୍ତା କରନ୍ତୁ ସେଠି କୋଉ ଟାଇପ୍ର ଧନ୍ଦା ଚାଲୁଛି। ପୁଣି ଆ ପୂର୍ବରୁ ଆପଣମାନେ ଦେଖିଥିବେ ସାମନ୍ତ ବାବୁ ଗୋଟେ ପ୍ରେସ୍ ମିଟ୍ରେ କହୁଛନ୍ତି ମୋ ପଛରେ ବହୁତ ଲୋକ ଲାଗିଛନ୍ତି, ମୋର କେହି କିଛି କରିପାରିବେନି, ମୁଁ ସମସ୍ତଙ୍କୁ ମେଣ୍ଟେନ୍ କରି ଚାଲିଛି। ଆଜ୍ଞା 25 ବର୍ଷ ବିଜେଡ଼ି ଥିଲା, ସେ ବିଜେଡ଼ି ସାଙ୍ଗରେ ଥିଲେ, ବର୍ତ୍ତମାନ ବିଜେପି ଶାସନ ଅଛି, ଆଉ ସେ ବେଳ ନାହିଁ। କିନ୍ତୁ ମୋହନ ସରକାର ଉପରେ ଅନୁରୋଧ, ଆପଣଙ୍କ ଉପରେ ଲୋକ ଯେଉଁ ଭରସା କରୁଛନ୍ତି ଆପଣ ତଦନ୍ତଟାକୁ ଠିକ୍ ବାଟରେ କରନ୍ତୁ, ଦୋଷୀ କି କାର୍ଯ୍ୟାନୁଷ୍ଠାନ ହେଉ, ଲୋକଙ୍କର ଭରସା ଆଇନ ପ୍ରତି ଆସୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆଜ୍ଞା ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।